सूरत ओडिया न्यूज सूरतरे ओडियांकर आम चैनल को सब्सक्राइब करूँ एवं लेटेस्ट अपडेट पर डाहाण पटर थिवा बेल आइकन को प्रेस करूँ। মানে এমতি এক্সিডেন্টালি মৃত্যু তেমনি হয়েছে কোম্পানি তরফর তথা সরকার তরফর যা যা বেনিফিট মিলবা কথা সে মানে সে মানে ওড়িশা সরকার সেপাই মানে প্রতিশ্রুতি দিয়েছেন আমি আমার ওড়িশার মুখ্যমন্ত্রী বহু বহু ধন্যবাদ আোশ তালিকা তাকে তার ইয়ে করা যায় ସାତ ତାରିଖ ଦିନ ଆମର ଭାବରଡ଼ାର ଯେଉଁ ପ୍ରଫୁଲ୍ଲ ସେଠୀ ମୃତ୍ୟୁବରଣ କଲେ ମୁଁ ଫେସବୁକ୍ରେ ଦେଖିଲି ଆଠ ତାରିଖ ସନ୍ଧ୍ୟାରେ ନଅ ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ସୁରାଟ ଯାଇ ସେ ଲୋକର ଅବସ୍ଥା କ'ଣ ହୋଇଛି ଏବଂ କାହିଁକି ସେ ମୃତ୍ୟୁବରଣ କରିଛି ତାକୁ ଅନୁଧ୍ୟାନ କର ଏବଂ ତା'ର ଶବକୁ ଆଣି ତା ପରିବାରକୁ ହସ୍ତାନ୍ତର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ସରକାର ଯେଉଁ ଚାଲିଛି ଓଡ଼ିଶାରେ ମୋ ସରକାର ମୋ ପରିବାର ତା'ର ପ୍ରଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ପଠାଇଛନ୍ତି ଏବଂ ଏଇଠି ଆମେ ଆଲୋଚନା ସରିଲେ ସେଇ ଫ୍ୟାକ୍ଟ୍ରି ମାଲିକ ସହ ଆଲୋଚନା କରିବୁ ଏବଂ PF ଏଇସାଇ କେମିତି ହେଇପାରିବ ଆମ ଓଡ଼ିଆ ଲୋକମାନଙ୍କର ତା ଉପରେ ଆଲୋଚନା କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଉ ତାପରେ ଓଡ଼ିଶା ସରକାର ଗୁଜୁରାଟ ସରକାର ସହ ଆଲୋଚନା କରି ଯେତିକି ହେଇପାରିବ ଆମେ ସାହାଯ୍ୟ ସହଯୋଗ କରିବୁ ସେ ପରିବାର। ସାର୍ ଶ୍ରମିକମାନଙ୍କର ନାମ କାରଖାନାରେ ପଞ୍ଜୀକୃତ କରୁନାହାନ୍ତି ଶ୍ରମିକମାନଙ୍କ PF କଟା ହେଉନି ବିଭିନ୍ନ ପ୍ରକାର ଶ୍ରମିକମାନଙ୍କର ଦାବି ରହୁଛି ଏ ଉପରେ ଆପଣ ରାଜ୍ୟ ସରକାର ଏ ସ୍ଥାନୀୟ ଗୁଜୁରାଟ ସରକାରଙ୍କୁ କିଛି ନିଶ୍ଚିତ ଭାବେ ଆମେ ଏବେ ଆଲୋଚନା କଲାପରେ ଶ୍ରମିକ ସଂଗଠନମାନଙ୍କ ସହ ଆମ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରି କେମିତି ଗୁଜୁରାଟ ସରକାର ସହ କେମିତି ଆଲୋଚନା କରି ହେଇପାରିବ ତା ପାଇଁ ଆମେ ଚେଷ୍ଟା କରୁ। ସାର୍ ଶ୍ରମିକମାନଙ୍କର ଆଉ ଗୋଟେ ଦାବି ଅଛି ଯେ ଏ ମୃତ୍ୟୁ କାରଖାନାରେ କାର୍ଯ୍ୟରତ ଥିବାବେଳେ ମରିଥିବାବେଳେ କିଛି ଅସାଧୁ କାରଖାନା ମାଲିକ ସଂଘମାନେ ସେମାନେ ଚେଷ୍ଟା କରୁଛନ୍ତି ଏହାକୁ ଗୋଟେ ଅପମୃତ୍ୟୁର ରୂପ ଦେବା ପାଇଁ ତା ଉପରେ ଆପଣ ଦୁର୍ଭାଗ୍ୟଜନକ କଥା ଫ୍ୟାକ୍ଟ୍ରିରେ ମୃତ୍ୟୁବରଣ କରୁଛି କରେଣ୍ଟ ଲାଗି ଏଇଟା ଯେଉଁମାନେ କରୁଛନ୍ତି ସେମାନେ ଠିକ୍ କଥା ନୁହଁ ଦୁର୍ଘଟଣା ଜନିତ କରେଣ୍ଟରେ ହିଁ ମୃତ୍ୟୁବରଣ କରିଛି କିନ୍ତୁ ଯେଉଁମାନେ କରୁଛନ୍ତି ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବା କଥା। ସାର୍ ବର୍ତ୍ତମାନ ମୃତ ଶରୀରକୁ ଆପଣ କେମିତି କ'ଣ କରିବେ? ମୃତ ଶରୀରକୁ ଫ୍ଲାଇଟ୍ରେ ଆମେ ଆଜି ସନ୍ଧ୍ୟା କିମ୍ବା କାଲି ନେଇ ଓଡ଼ିଶାରେ ପହଞ୍ଚବୁ। ଆମର ଓଡ଼ିଶାରେ ଯେଉଁ ମୋ ସରକାର ମୋ ପରିବାର କାର୍ଯ୍ୟକ୍ରମ ଚାଲିଛି ସେଠି ରିସିଭ୍ କରିବେ ଏ ରିପୋର୍ଟରେ ତାପରେ ତା ପରିବାରକୁ ହସ୍ତାନ୍ତର କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତା ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବେ। ହେରା ମୋ ଭିଡ଼ିଓ ଦେଖି କ'ଣ ପଢ଼ୁଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଯେ ସବସ୍କ୍ରାଇବ୍ ନକଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ? ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ ଓଡ଼ିଆଙ୍କର ସ୍ୱର।